हेलो फ्रेंड्स मुनिलु आपण देखुछंती स्मिता टेक्निकल ओडिया यूट्यूब चैनल। तो आज वीडियो रे आमे कथा हबा अभिनंदन को ऊपर। तो अभिनंदन जे कि पाकिस्तान रु फेरी आछंती एवं तांकर एबे मेडिकल जांच करा जाउची। से एबे दिल्ली आर्मी हॉस्पिटल चिकित्साधीन होउछन। तांको हालत मध्ये बहुत खराब अछि। भितरे बहुत जंत्रणा थिले बे हस हस मुहरे से बाघा बड़रू भारत को फेरी आसथिले, किंतु से एबे कूलिंग डाउन प्रक्रिया रे अछंती, जोठार तांको आर्मी हॉस्पिटल चिकित्सा करा जाउची एवं चेकिंग करा जाउची तांक बॉडी रे कौन कौन होइछि, पाकिस्तान आर्मी तांक केते कोन जंत्रणा देइछि कि न देइछि सब चेक करा जाउछि। तो पाकिस्तान आर्मी तांको मारि नथिले मध्ये तांको मेंटली बहुत टर्चर करछंती एवं से एते मानसिक चापर अछंती कि बहुत प्रेशर अछंती, जाके तांको मेडिकल रिपोर्ट आसला एवं मेडिकल रिपोर्ट रे आउटे कथा होइतला तांको पिंजरा हाड़ ऊपर मध्ये माड़ होई, जोटा कि फ्रैक्चर करि जाई। जेतले से पाराचुट पिन डेई पड़िथिले गां लोक मरामरी करथिले, हेतबेले तांको छाती पिंजरा हाड़र मध्ये आघात लागिथिला। ଏବଂ ପାକିସ୍ତାନ ଆର୍ମି ତାଙ୍କୁ ନ ମାରିଥିଲେ ମଧ୍ୟ ବହୁତ ଟର୍ଚର କରିଛି। ପ୍ରଥମେ ତ ସେ ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଆସିଥିଲା କି ଆହତ ଥିଲାବେଳେ ତାଙ୍କୁ ଚିକିତ୍ସା ନକରି ତାଙ୍କୁ ଜବରଦସ୍ତ ଭିଡ଼ିଓ ତିଆରି କରାଯାଇଥିଲା ଏବଂ 56 ଘଣ୍ଟା ଧରି ତାଙ୍କୁ ବହୁତ ପ୍ରେସରରେ ରଖାଯାଇଥିଲା। ଗୋଟିଏ ରୁମ୍ରେ ଏକୁଟିଆ ଛାଡ଼ି ଦିଆଯାଇଥିଲା ଏବଂ ସେଠି କିଛି ବି ଟିଭି ହେଉ ନ୍ୟୁଜ୍ ପେପର ହେଉ ମୋବାଇଲ ଫୋନ୍ ତାଙ୍କୁ ବ୍ୟବହାର କରିବାକୁ ଦିଆଯାଇ ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ ଆର୍ମି ତାଙ୍କୁ ଜବରଦସ୍ତ ଭିଡ଼ିଓ ରେକର୍ଡ଼ିଂ କରାଉଥିଲା, ଯେଉଁଥିରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ବହୁତ ସାରା କଟ୍ ଥିଲା। ଏବଂ ତାଙ୍କୁ ଯେତେବେଳେ ଇଣ୍ଡିଆ ଛାଡ଼ିବା ଯେଉଁ ଟାଇମ୍ ଥିଲା ତାଠୁ 5 ଘଣ୍ଟା ବିଳମ୍ବରେ ତାଙ୍କୁ ଆଣି ଛାଡ଼ିଥିଲେ, ଏବଂ ବାଟରେ ପାକିସ୍ତାନ ଆର୍ମି ତାଙ୍କୁ ଆଣିବା ଭିତରେ ଅଟକାଇ ସେନା କ୍ୟାମ୍ପରେ ତାଙ୍କୁ ଜବରଦସ୍ତ ଆଉ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା, ଯେଉଁଟାରେ ସେ ପାକିସ୍ତାନ ଆର୍ମି ସପକ୍ଷରେ କହିଛନ୍ତି କି ପାକିସ୍ତାନ ଆର୍ମି ତାଙ୍କୁ ଭଲ ବ୍ୟବହାର ଦେଖାଇଛି ଏବଂ ଇଣ୍ଡିଆ ମିଡ଼ିଆ ଭୁଲ ପ୍ରଚାର କରୁଛି ବୋଲି ତାଙ୍କୁ ଜବରଦସ୍ତି ସେ ଭିଡ଼ିଓ କୁହାଯାଇଥିଲା। ଏବଂ ତାଙ୍କ କଥାକୁ କାଟିକି ଏଡିଟିଂ କରି ସେଇ ଟାଇପ୍ର ଗୋଟେ ଭିଡ଼ିଓକୁ ପ୍ରସ୍ତୁତ କରି ଅଭିନନ୍ଦନ ଇଣ୍ଡିଆ ଫେରିବା ପୂର୍ବରୁ ପାକିସ୍ତାନ ମିଡ଼ିଆରେ ତାକୁ ରିଲିଜ୍ କରିଦିଆଯାଇଥିଲା। ଅଭିନନ୍ଦନକୁ ପାକିସ୍ତାନ ଆର୍ମି ନ ମାରିଥିଲେ ମଧ୍ୟ ମେଣ୍ଟାଲି ବହୁତ ଟର୍ଚର କରିଛନ୍ତି। ତାଙ୍କଠୁ ବହୁତ ଗୁପ୍ତ ରାଜ ଜାଣିବା ପାଇଁ ତାଙ୍କ ମେଣ୍ଟାଲ ଉପରେ ବହୁତ ସେ ପ୍ରେସର ପକାଇଛନ୍ତି ମାଇଣ୍ଡ ଉପରେ, ଯାହାଫଳରେ ତାଙ୍କ ଉପରେ ବହୁତ ଆଘାତ ଆସିଛି। ଏବଂ କାଲି ଆମ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରାମନ ତାଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଆର୍ମି ହସ୍ପିଟାଲ ଯାଇଥିଲେ ଏବଂ ଆର୍ମି ହସ୍ପିଟାଲରେ ଦେଖାହେଉଛି କି ଏବେ ଗୋଟେ ଭିଡ଼ିଓ କିମ୍ବା ଫଟୋ ଭାଇରାଲ ହୋଇଛି, ଆପଣ ଦେଖିପାରିବେ, ଯେଉଁଠି ପାକିସ୍ତାନ ଆର୍ମି ତାଙ୍କ ବଡିରେ ବହୁତ ସାରା ମେସିନ୍ ଲଗାଇ କିଛି ଚେକ୍ କରୁଛି। କୁହାଯାଉଛି କି ପାକିସ୍ତାନ ଆର୍ମି ହୁଏତ ତାଙ୍କ ଦେହରେ କିଛି ଏପରି ଚିପ୍ ଲଗାଇଥାଏ ଯାହାଫଳରେ ସେ ଇଣ୍ଡିଆକୁ ଆସିଲା ପରେ ଇଣ୍ଡିଆର ଯାହା କିଛି ହେବ ସେମାନେ ଜାଣିପାରିବେ। ସେ ନେଇ ମଧ୍ୟ କଥା ଉଠୁଛି, ତାକୁ ମଧ୍ୟ ଇଣ୍ଡିଆନ୍ ଆର୍ମି ସହିତ ଚେକିଂ କରାଯିବ, ଫୁଲ୍ ସ୍କାନିଂ କରାଯିବ। ତ ଆପଣମାନେ ଏହି ପାକିସ୍ତାନ ଇମେଜ୍ ଯେଉଁ ଦେଖିପାରୁଛନ୍ତି, ଯେଉଁଟା ପାକିସ୍ତାନ ଆର୍ମି ପୁଣି ଭାଇରାଲ କରି, ଯେଉଁଟାକି ତାଙ୍କୁ ପାକିସ୍ତାନ ହସ୍ପିଟାଲରେ କିପରି ଭାବରେ ବହୁତ ସାରା ମେସିନ୍ ତାଙ୍କ ବଡି ସାରା ଲଗାଇ ଚେକିଂ କରାଯାଉଥିଲା। ହୁଏ ତାଙ୍କୁ ଏହି ପ୍ରକ୍ରିୟାରେ କିଛି ଆଘାତ ଦିଆଯାଇଥାଏ ବୋଲି କୁହାଯାଉଛି। ତ ଏହା ଥିଲା ଲାଟେଷ୍ଟ ଅପଡେଟ୍। ତ ବାଏ ବାଏ।